ସବୁଠାରୁ ଡେଞ୍ଜେରିୟସ୍ ବ୍ରିଜ୍ ଆମର ୱାର୍ଲଡ଼ରେ, ଆମେ ସେଇଟା ବର୍ତ୍ତମାନ ଅତିକ୍ରମ କରୁଛୁ। ଦେଖନ୍ତୁ ତା'ର କେତେ ସୁନ୍ଦର ଦୃଶ୍ୟ, ମର୍ଣ୍ଣିଂର ଦୃଶ୍ୟ ଦେଖନ୍ତୁ। ଦୁଇପଟେ ସପୋର୍ଟ ନାହିଁ, କିନ୍ତୁ ଟ୍ରେନ୍ ବହୁତ ସ୍ଲୋ ଚାଲୁଛି, ସେଥିପାଇଁ ଆମେ ବି ଟିକିଏ ବିଚଳିତ ଅଛୁ। ସେଇଟା ରହୁଛି ସଡ଼କ ପଥ ବ୍ରିଜ୍। ଦେଖନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଏଇ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ ସେପଟେ ସୂର୍ଯ୍ୟ ବି ଆମର, ଦେଖନ୍ତୁ ସୂର୍ଯ୍ୟ ବି ଅଛନ୍ତି। ଆଉ ଦେଖନ୍ତୁ ପାଣି କେତେ ଜୋରେ ମାନେ ଲହଡ଼ି ଭାଙ୍ଗୁଛି, ବହୁତ ଡେଞ୍ଜରିୟସ୍, ବହୁତ ଭୟ ବି ଆମକୁ ଲାଗୁଛି, ବିଚଳିତ ବି ଲାଗୁଛି। ଦେଖନ୍ତୁ ଲହଡ଼ି କେତେ ଜୋରେ ଭାଙ୍ଗୁଛି। ସେପଟେ ଗୋଟେ ନୂଆ ପୋଲ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, ଯାହାକି 5 ବର୍ଷ ପୂର୍ବରୁ ନଥିଲା। ହଁ ଦେଖନ୍ତୁ ପୋଲ ବହୁତ ସୁନ୍ଦର ଦେଖାଯାଉଛି ପାଣିର।